11 ତାରିଖ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସ OD-33 Y-6019 ଜଣେ ଗୁରୁତର ଶିଶୁକୁ ପଟିଆର ଘରୋଇ ହସ୍ପିଟାଲକୁ ନେଇ ଯାଉଥିଲା। ସବାଇ ଦିନ 10:40 ସମ୍ପୃକ୍ତ ଆମ୍ବୁଲାନ୍ସଟି ରାଜଭବନ ଅତିକ୍ରମ କରିଥିଲା। ସମୟ 10:02 120 ବାଟାଲିୟନ ଅତିକ୍ରମ କରିଥିଲା ଆମ୍ବୁଲାନ୍ସ। ନାଲକୋ ଛକରେ ପହଞ୍ଚିଥିଲା ଦିନ 10:10 38 ଆଉ ଶେଷରେ ଆମ୍ବୁଲାନ୍ସ ହସ୍ପିଟାଲରେ ପହଞ୍ଚିଥିଲା 10:24 18 ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲରେ ପହଞ୍ଚିବା ଯାଏ ଆମ୍ବୁଲାନ୍ସକୁ ଲାଗିଥିଲା ମୋଟ 22:38। କମିଶନରେଟ୍ ପୋଲିସ ଘଟଣାବେଳର ସିସିଟିଭି ଫୁଟେଜ ସହ ଏହି ତଥ୍ୟ ଦେଇଛି। ଏହାପରେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଅଭିଯୋଗ ହୋଇଥିଲା ଭିଡ଼ରେ ଫସି ଯିବାରୁ ହସ୍ପିଟାଲ ପହଞ୍ଚିବାକୁ ଆମ୍ବୁଲାନ୍ସକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଥିଲା। ରାସ୍ତା ଗହଳି ଯୋଗୁଁ ଛୋଟ ପିଲାଟିର ଜୀବନ ଚାଲିଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ମାତ୍ର 22 ପହଞ୍ଚିଥିବା ବେଳେ କାହିଁକି କୁହାଗଲା ଘଣ୍ଟାଏରୁ ଅଧିକ ସମୟ ଭିଡ଼ରେ ଫସିଗଲା ବୋଲି? ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ ଜାଣିବା ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି ତାଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି। ତେଣୁ ଏତେ ସମୟ ଯେଉଁ ରହିଲା ବୋଲି କହୁଛନ୍ତି, ସେ ବୋଧେ ଗୋଟେ ଅନୁମାନିକ ସମୟ ସୀମା ହେଟା କହିଛନ୍ତି, ଭାବୁନାହିଁ ଯେ ଘଣ୍ଟା ଘଣ୍ଟା ଏମିତି ବିଳମ୍ବ ହୋଇଥିବ। ଇଏ ଗତବର୍ଷ ପୁରୀ ରଥଯାତ୍ରା ସମୟର ଦୃଶ୍ୟ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ସହଜରେ ଯାଞ୍ଚ କରିପାରିଥିଲା ଆମ୍ବୁଲାନ୍ସ। ମାନବ ଶୃଙ୍ଖଳ ଯୋଗୁଁ ପ୍ରବଳ ଭିଡ଼ରେ ଆମ୍ବୁଲାନ୍ସରେ ରୋଗୀଙ୍କ ନିଆଯିବାର ପ୍ରତିବନ୍ଧକ ସୃଷ୍ଟି ହୋଇନଥିଲା। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଏ ଦୃଶ୍ୟ ସାରା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରି ବେଶ ପ୍ରଶଂସିତ ବି ହୋଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସକୁ ଅନ୍ୟ ଗାଡ଼ି ଚାଳକ ସାଇଡ୍ ନ ଦେବା ଅଭିଯୋଗ ଆସୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।